ଗୋବିନ୍ଦ ଜୟସୱାଲ କେ ଆପଣମାନେ ଜାଣିଛନ୍ କେଁ? ହୁଏତ ଆପଣମାନେ ନି ଜାଣିଥିବେ, କାଁତି ଲାଗି ବୋଲେ ଆଜିକାଲିର ପିଲାମାନେ ତ ମଡର୍ଣ୍ଣ ଜମାନାର ମୋବାଇଲ ମଡର୍ଣ୍ଣ ଜମାନାର ଡ୍ୟାନ୍ସ ଦେଖି ଦେଖି ଟାଇମ୍ ବିତେଇ ଦେଉଛନ୍। ଦେଖୁନ୍, ଗୋବିନ୍ଦ ଜୟସୱାଲ 2006 ର IAS ଅଫିସର, ଯେନ କି ତାଙ୍କର ବାପା ରିକ୍ସା ପୁଲର ଥିଲେ। ଯେତେବେଳେ ଗୋବିନ୍ଦ ଜୟସୱାଲ ର ମାଇଣ୍ଡ କି ଆସିଲା କି ମୁଁ IAS ଅଫିସର ବନମି ବୋଲିକରି, ତାହେଲେ ସେ ପଇସା ପତର କଥା ନେଇକରି ସେ ଚିନ୍ତା କରୁଥିଲେ। ତାଙ୍କର ମା ବାପା କି କହିଲେ କି ମୁଁ IAS ବନବା ଲାଗି ଚାହୁଁଛେ ଆଉ ଦିଲ୍ଲୀ ଯାଇକରି କୋଚିଂ କରିବା ଲାଗି ଚାହୁଁଛେ। ତାହେଲେ ତାଙ୍କର ମା ବାପା ବି ତାଙ୍କର ପରିବାର ବି ବିଶ୍ୱାସ କରିକରି ଜମିନ ବିକ୍ରି କରିଦେଲେ ଆଉ ଗୋବିନ୍ଦ ସାର୍ କେ ପଇସା ଦେଇକରି ସାହାଯ୍ୟ କଲେ। ଯେନ କି ଗୋବିନ୍ଦ ସାର୍ ବହୁତ କଠିନ ପରିଶ୍ରମ କରିକରି ବହୁତ ଚ୍ୟାଲେଞ୍ଜ ଫେସ୍ କଲା ପରେ ବି ସେ 2006 IAS ଅଫିସର ବନିପାରିଥିଲେ। ଦେଖୁନ୍, ଇନ ହଉଛେ ସବୁ ଖେଲ ହଉଛେ ବିଶ୍ୱାସ ଆଉ କଠିନ ପରିଶ୍ରମର ଜିନିଷ। ତ ଆପଣଙ୍କର ପିଲା ଛୁଆକେ, ଆପଣଙ୍କର ମା ବାପାକେ ଆପଣ ବି ବିଶ୍ୱାସ କରୁନ୍ ଆଉ କଠିନ ପରିଶ୍ରମ କରୁନ୍, ଆପଣ ବି IAS ଅଫିସର ହେବେ। ହ୍ୟାଭ୍ ପେସେନ୍ସ ଆଣ୍ଡ ବିଲିଭ୍ ଇନ୍ ୟୋର୍ ସେଲ୍ଫ।